ଗତ ଦୁଇ ଦିନ ତଳେ ଯେଉଁ ଆମର ବାଲେଶ୍ୱରର ବାହାନାଘାଟରେ ଯେଉଁ ରେଳ ଦୁର୍ଘଟଣା ହୋଇଥିଲା ତା ସମ୍ପର୍କରେ ମୁଁ ମାନେ ତାଜା ଯାହା ଅଛି ତଥ୍ୟ ତାକୁ ମୁଁ ଉପସ୍ଥାପନ କରିବି। ପ୍ରଥମେ ହେଉଛି ଆମେ ଗତକାଲି ଆପଣମାନେ ଜାଣିଥିବେ ରେଲୱେ ରେଳ ବିଭାଗ ପ୍ରଥମେ ମୃତ୍ୟୁର ତଥ୍ୟ ଦେଲା, ଶେଷ ମୃତ୍ୟୁ ତଥ୍ୟ 288 ବୋଲି ଦେଇଥିଲା, ଯାହାକୁ ଆଧାର କରି ଆମେ ମଧ୍ୟ ଦେଇଥିଲୁ 288 ଶେଷ ଡାଟାଟା ଯେତେବେଳେ ଦେଇଥିଲୁ। ଏବଂ ସେଇ 288 ଯେତେବେଳେ ସେମାନେ ତଥ୍ୟ ଦେଇଥିଲେ ସେତେବେଳେ ଯେଉଁ ଶେଷ କୋଚ୍ଟିକୁ ରିକଭର କଲା ପରେ ସେମାନେ ଏଇ ତଥ୍ୟଟି ବଢ଼େଇଥିଲେ। ତେବେ ଇତିମଧ୍ୟରେ ଆମେ ଗତକାଲି ରାତି ସାରା ଆଜି ସକାଳ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ମୃତ୍ୟୁ ଘଟିଛି, ଯେତେ ଗୁଡ଼ିଏ ଡେଡ଼୍ ବଡ଼ି ଆମେ ରିକଭର କରିଛୁ ତା'ର ଡବଲ ଚେକ୍ କଲୁ। ଏଇ ଯେଉଁ ଆମ ତଥ୍ୟରୁ ଜଣାପଡ଼ିଲା, କାରଣ ଆମେ ଶେଷଟା 261 କହିଥିଲୁ, ତାପରେ ରେଲୱେର ଯେତେବେଳେ ଦେଲେ ତଥ୍ୟ 288 ଆମେ ତାକୁ 288 କହିଥିଲୁ। ଆମେ ଦେଖିଲା ବେଳକୁ କେତେ ଗୁଡ଼ିଏ ଡେଡ଼୍ ବଡ଼ି ଡବଲ କାଉଣ୍ଟ ହୋଇଛି, ମାନେ ଥରେ ହୋଇଛି ରେଲୱେ ଟ୍ରାକ୍ରୁ ଯେତେବେଳେ ଆସିଲା ସେଠି ହୋଇଛି, ସେଇ ସେମ୍ ଡେଥ୍ ନମ୍ବରଟାକୁ ହସ୍ପିଟାଲ ମାନେ ବି ଦେଇଛନ୍ତି ସେ ତଥ୍ୟଟା। ଏମିତି କଲାଫଳରେ ବର୍ତ୍ତମାନ 288 ଯେଉଁଟା ଥିଲା ସେଇଟା ଫାଇନାଲ ଫିଗର, ସବୁ ଚେକ୍ ସରିଲା ପରେ ବର୍ତ୍ତମାନ ଜିଲ୍ଲାପାଳ ଲିଖିତ ଆକାରରେ ଜଣାଇଛନ୍ତି ଯେ ଟୋଟାଲ ଫାଇନାଲ ଡେଥ୍ ଫିଗର ଇଜ୍ 275, ଯେଉଁଟାକି ଯେଉଁ ଡବଲ କାଉଣ୍ଟ ହୋଇଥିଲା ତାକୁ ଭେରିଫାଏ କରି ଚେକ୍ କରି ଡବଲ ଦୁଇଥର ତିନିଥର ଚେକ୍ କଲା ପରେ ଦିସ୍ ଇଜ୍ ଦି ଫାଇନାଲ ଫିଗର ଯେଉଁଟା ସିଏ ଜଣାଇ ସାରିଲେ ଆମକୁ। ସେ ହଁ ବର୍ତ୍ତମାନ ତା ରେସ୍କ୍ୟୁ ସରିଯାଇଛି, ବର୍ତ୍ତମାନ ଟ୍ରାକ୍ ରିକଭରି କାମ ଚାଲିଛି। ଆଉ ସେଇ ଯେଉଁ ତଥ୍ୟ ଆସିଛି ତା'ର ଡିଟେଲ ତଥ୍ୟ ବି ଆମ ପାଖରେ ଅଛି। ସେଇ ଯେଉଁ 275ରୁ ବର୍ତ୍ତମାନ ସୁଦ୍ଧା 78 ବଡ଼ି ଆଇଡ଼େଣ୍ଟିଫାଏ ହୋଇକି ହ୍ୟାଣ୍ଡେଡ଼ ଓଭର ହୋଇସାରିଛି, ତାପରେ ଆଉ 10 ବଡ଼ି ଆଇଡ଼େଣ୍ଟିଫାଏ ହୋଇଯାଇଛି ଏବଂ ହ୍ୟାଣ୍ଡିଂ ଓଭର ପ୍ରକ୍ରିୟା ଚାଲୁ ରହିଛି। ସୋ ଦ୍ୟାଟ୍ ମିନ୍ସ 88 ବଡ଼ି ଆଇଡ଼େଣ୍ଟିଫାଏଡ଼ ହୋଇଗଲା, ଆଉ ଯାହା ରହିଲା 187। ସେଇ 187ରୁ 170 ବଡ଼ି ଆମେ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚାଇ ସାରିଛୁ, ଆଉ 17 ବଡ଼ି ବର୍ତ୍ତମାନ ବାଲେଶ୍ୱରରୁ ବାହାରିଛି, ବିଭିନ୍ନ ଜାଗାରେ ଅଛି, ସେ ପହଞ୍ଚିଯିବ। ତେଣୁ ଆମର ଯାହା ଟୋଟାଲ ଇଏ ହେଲା ସେଇ ଯେଉଁ ଏଇଟା ଆମେ ପାଇଗଲୁ କାଲି ରାତି ସାରା ସେ ବଡ଼ିଜ୍ ଆସିଛି ଆମ୍ବୁଲାନ୍ସ। ଆଉ କାଲି ଆମେ ଆପଣମାନଙ୍କୁ ମୁଁ ଯେଉଁ କହିଥିଲି ଯେ ଆମେ ବର୍ତ୍ତମାନ ବଡ଼ିଗୁଡ଼ିକୁ ଭୁବନେଶ୍ୱରକୁ ଆଣିବୁ, ଏମ୍ସ ଏବଂ ବିଭିନ୍ନ ହସ୍ପିଟାଲକୁ ଆଣିବୁ, ତେଣୁ ଆମେ 3 ଉପାୟ ଆମ ପାଖରେ ଥିଲା। ଆମେ ତାଙ୍କୁ ଓପନ୍ ଟ୍ରକ୍ରେ ଆଣିପାରିଥାନ୍ତେ ବା ଟ୍ରେନ୍ରେ ଆଣିପାରିଥାନ୍ତେ, ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା ବି ଭାରତ ସରକାର କ୍ୟାବିନେଟ୍ ସେକ୍ରେଟାରୀଙ୍କ ନିର୍ଦ୍ଦେଶରେ କରିଥିଲେ। ତେବେ ଆମେ ଦେଖିଲୁ ଯେ ଟ୍ରେନ୍ରେ ଆଣିବା ସହଜ ନୁହେଁ, ବା ଓପନ୍ ଟ୍ରକ୍ରେ ଆଣିଲେ ସେଇଟା ଡିଗ୍ନିଫାଇଡ଼୍ ହେବ ନାହିଁ, ତେଣୁ ଆମେ ଆମ୍ବୁଲାନ୍ସରେ ଗୋଟିଏ ଆମ୍ବୁଲାନ୍ସରେ 2 ବଡ଼ି ତାଠୁ ଅଧିକ ଆଣିଲେ ପୁଣି ଏଗେନ୍ ଡିଗ୍ନିଫାଇଡ଼୍ ୱେ ହେବ ନାହିଁ, ତେଣୁ ସବୁକୁ ଦୃଷ୍ଟିରେ ରଖି ଗୋଟିଏ ଆମ୍ବୁଲାନ୍ସରେ 2 ଡେଡ଼୍ ବଡ଼ି, ଏମିତି କରିକି ଆମେ ସିରିଜ୍ ଅଫ୍ ଡେଡ଼୍ ବଡ଼ି ଲଗେଇକି କାଲି 85 ଆମ୍ବୁଲାନ୍ସରେ ତାକୁ ଭୁବନେଶ୍ୱର ଆଣିଲୁ। ଏବଂ ବାଲାସ ଯେଉଁ 17 ବର୍ତ୍ତମାନ ଆସିବ ସିଏ ମଧ୍ୟ ସେଇଭଳି ଗୋଟେ ଆମ୍ବୁଲାନ୍ସରେ 2 ଲେଖାଏଁ କରି ଆଣୁଛୁ। ସୋ ଏବଂ ଇଏ ହେଲା ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟ ହେଉଛି ଯେ ଆମେ ବର୍ତ୍ତମାନ ଆମର ଗତକାଲି ମୁଁ ମଧ୍ୟ କହିଥିଲି ଯେ ଆମର ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ ବଡ଼ି ଆଇଡ଼େଣ୍ଟିଫିକେସନ। ବଡ଼ି ଆଇଡ଼େଣ୍ଟିଫିକେସନ କରିବା ପାଇଁ ହେଲେ ଆମେ ବର୍ତ୍ତମାନ ଲିଷ୍ଟ ଆମର ଯେଉଁ ଡେଡ୍ କେତେଟା ବଡ଼ି ପାଇଛୁ ଖାଲି ଆମେ ସେଇଟା ଜାଣିଥିଲୁ। ଏବେ ଆମେ କ'ଣ କରୁଛୁ, ଗତକାଲି କହିଥିଲୁ ଯେ ଆମେ DNA ତାଙ୍କର ଆମେ ଫଟୋଗ୍ରାଫ କରିଛୁ ଏବଂ ତାଙ୍କର DNA ମଧ୍ୟ ସାମ୍ପ୍ଲିଂ କରିବାର ଆବଶ୍ୟକତା ପଡ଼ିପାରେ, ତେଣୁ ତାକି ଆଖିରେ ରଖି ଆମେ ଯେତେ ଗୁଡ଼ିଏ ଫଟୋ ଉଠାଇଥିଲୁ ସେ ଫଟୋଗୁଡ଼ିକୁ ବର୍ତ୍ତମାନ ଆମେ 3 ୱେବସାଇଟ୍ ମାଧ୍ୟମରେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଦେଇଛୁ। ସୋ ଦ୍ୟାଟ୍ ସେଇ ଫଟୋଗ୍ରାଫରୁ କିଏ ଚିହ୍ନିକି ଅନ୍ତତଃ କହିବେ ଯଦି ଇଏ ଆମର ସମ୍ପର୍କୀୟ କି କ'ଣ ଆମକୁ କଣ୍ଟାକ୍ଟ କରିବେ, ସେ କଣ୍ଟାକ୍ଟ ନମ୍ବର ବି ଦେଇଛୁ। ଗୋଟିଏ ହେଉଛି ୱେବସାଇଟ୍ ଦେଇଛୁ www.osdma.org, ଆଉ ଗୋଟେ ହେଉଛି SRCଙ୍କର ୱେବସାଇଟ www.srcodisha.nic.in, ଆଉ ଗୋଟିଏ ଦେଇଛୁ BMC ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ୱେବସାଇଟ www.bmc.gov.in। ତେବେ ଏଇ ଯେଉଁ ଫଟୋ ଗୁଡ଼ିକ ଅଛି, ଏଇ ଫଟୋ ଗୁଡ଼ିକ ଆପଣ ଜାଣିଛନ୍ତି ରେଲୱେ ଆକ୍ସିଡେଣ୍ଟରେ
ବଡି ଡିଫର୍ମଡ଼୍ ହୋଇଥିବ, ମ୍ୟୁଟିଲେଟ୍ ହୋଇଥିବ, ଏବଂ ଏଇ ଯେଉଁ ଚିତ୍ର ଗୁଡ଼ିକୁ ଦେଖିଲେ ୟାର ସାଇକୋଲୋଜିକାଲ ଆଡ଼ଭର୍ସ ଏଫେକ୍ଟ ମଧ୍ୟ କାହା ଉପରେ ପଡ଼ିପାରେ। ତେଣୁ ସେଥିପାଇଁ ଆମେ ଗୋଟେ ଡିସ୍କ୍ଲେମର୍ ଦେଇଛୁ, ସେ ଡିସ୍କ୍ଲେମର୍ ଦେଇଛୁ ଯେ ଏଇ ଯେଉଁ ଫଟୋଗ୍ରାଫ୍ ଗୁଡ଼ିକ ମୃତ ବ୍ୟକ୍ତିଙ୍କର ଫଟୋଗ୍ରାଫ୍ ବାଲେଶ୍ୱର ଟ୍ରେନ୍ ଆକ୍ସିଡେଣ୍ଟରୁ ଯେଉଁ ହୋଇଛି ତାକୁ ଆମେ କେବଳ ଆଇଡେଣ୍ଟିଫିକେସନ୍ ପର୍ପସ୍ରେ ବ୍ୟବହାର କରିବା ପାଇଁ ଦେଇଛୁ, ୟାର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ। ଗିଭେନ୍ ଦି ନେଚର୍ ଅଫ୍ ଦି ଆକ୍ସିଡେଣ୍ଟ, ସମ୍ ଅଫ୍ ଦି ଇମେଜେସ୍ ଅର୍ ମୋଷ୍ଟ ଅଫ୍ ଦି ଇମେଜେସ୍ ପୋଷ୍ଟେଡ୍ ବିଲୋ ଆର୍ ଡିଷ୍ଟର୍ବିଂ। ତେଣୁ ଆମେ ଉପଦେଶ ଦେବୁ ଯେ ପିଲାମାନେଙ୍କୁ ଏଇଭଳିଆ ଇମେଜ୍କୁ ନ ଦେଖାଇବା ପାଇଁ ଆମେ ଅନୁରୋଧ କରିବୁ। ତେଣୁ ଭିୱର୍ସମାନେ ବି ତାଙ୍କର ନିଜର ଡିସ୍କ୍ରିପ୍ସନ୍ରେ ଏଇ ୱେବସାଇଟ୍ର ଫଟୋ ଗୁଡ଼ିକୁ ଦେଖିବେ, ଆଉ ଏଇ ଯେଉଁ ଫଟୋ ଗୁଡ଼ିକୁ ଆମେ ଅପଲୋଡ଼ କରିଛୁ, ନନ୍ ମାନେ କେହି ବି ଇନକ୍ଲୁଡ଼ିଂ ମିଡ଼ିଆ ଇଣ୍ଡିଭିଜୁଆଲ୍ସ ଆଣ୍ଡ ଫାର୍ମସ୍ ତାକୁ ରିପ୍ରଡ୍ୟୁସ୍ କରିବେ ନାହିଁ କି ରିପବ୍ଲିଶ୍ କରିପାରିବେ ନାହିଁ କି ଏଇ ଇମେଜ୍ ଗୁଡ଼ିକୁ ବ୍ୟବହାର କରିପାରିବେ ନାହିଁ ଅନ୍ୟ କୌଣସି ଉଦ୍ଦେଶ୍ୟରେ ୱିଦାଉଟ୍ ପ୍ରାୟର୍ ରିଟର୍ନ ଆପ୍ରୁଭାଲ୍ ଅଫ୍ ସ୍ପେଶାଲ୍ ରିଲିଫ୍ କମିଶନ୍। ମାନେ ଏଇ ଫଟୋ ଗୁଡ଼ିକ କେବଳ ଆଇଡେଣ୍ଟିଫିକେସନ୍ ପର୍ପସ୍ରେ ବ୍ୟବହାର କରିହେବ, ତାକୁ ପ୍ରସାରଣ କରିହେବ ନାହିଁ, ତାକୁ ଅନ୍ୟତ୍ର ଅନ୍ୟ କାମରେ ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ ନାହିଁ। ଏଇ ଡିସ୍କ୍ଲେମର୍ ସହିତ ଏଇ ଫଟୋ ଗୁଡ଼ିକୁ ଆମେ ଅପଲୋଡ଼ କରିଛୁ, କାରଣ ଏଇ ଫଟୋ ଗୁଡ଼ିକୁ ଆମେ ଯଦି ଅପଲୋଡ଼ ନ କରିବୁ ଆମେ ଯେଉଁ କ୍ୱେରି କେତେ ଜାଗାରୁ ପାଉଛୁ ଆମେ ତାଙ୍କ ଡିସ୍କ୍ରିପ୍ସନ୍ ଦେଇପାରିବୁନି, ତାଙ୍କ ପାଖରୁ ତ ଆମେ ଅଲଗା କିଛି ପାଇନୁ। ତେଣୁ ଏଇ ଫଟୋ ଦେଖିଲେ ହୁଏତ କିଛି ଲୋକ ଆମ ପାଖକୁ ଆସିକି କହିବେ ଯେ ହଁ ଏଇ ଫଟୋଗ୍ରାଫ୍ଟା ଆମ ସମ୍ପର୍କୀୟଙ୍କର ହୋଇଥାଇପାରେ। ସୋ ସେଇ ଉଦ୍ଦେଶ୍ୟ ପାଇଁ ଆମେ ତାକୁ ଦେଇଛୁ, ଏବଂ ଏଇ ଯେଉଁ ଡେଡ଼୍ ବଡ଼ି ଗୁଡ଼ିକୁ ଆମେ ବର୍ତ୍ତମାନ ଭୁବନେଶ୍ୱରକୁ ଆଣିଛୁ, ତାକୁ କୋଅର୍ଡ଼ିନେଟ୍ କରିବା ପାଇଁ ଭୁବନେଶ୍ୱର ମ୍ୟୁନିସିପାଲ୍ କର୍ପୋରେସନ୍ର କମିଶନର ବିଜୟ କୁଲାଙ୍ଗେଙ୍କ ନେତୃତ୍ୱରେ ଆମେ ଟିମ୍ କରିଛୁ, ଏମ୍ସ ଆଉ କ୍ୟାପିଟାଲ ହସ୍ପିଟାଲ ଆମ୍ରି ସମ୍ କିମ୍ସ ଏଇ ହସ୍ପିଟାଲରେ ରଖିଛୁ, ଏବଂ ପ୍ରତି ହସ୍ପିଟାଲ ପାଇଁ ଆମର ବିଏମ୍ସିର ନୋଡ଼ାଲ ଅଫିସର ଅଛନ୍ତି, ତାଙ୍କର ନାଁ ମଧ୍ୟ ଆମେ ସେଟାକୁ ପ୍ରଚାର କରିଛୁ। ସେଇ ଅଫିସରମାନେ ଦାୟିତ୍ୱରେ ରହିବେ, କନ୍ସର୍ଣ୍ଣ ହସ୍ପିଟାଲର ଅଧିକାରୀମାନେ ରହିବେ। ତାପରେ ଆମେ ବାହାରୁ ଏଇ ଫଟୋ ଦେଖିଲା ପରେ ବା ଅନ୍ୟ କୌଣସିଠୁ ଯଦି ଖବର ପାଇବେ ତାହେଲେ ଅନ୍ୟ ଲୋକମାନେ ଯଦି ଆସିକି ଆମକୁ ସମ୍ପର୍କ କରିବାକୁ ଚାହିଁବେ ସେମାନେ ଟୋଲ୍ ଫ୍ରି ନମ୍ବରରେ ଆମକୁ କଣ୍ଟାକ୍ଟ କରିପାରିବେ। ଗୋଟିଏ ଟୋଲ୍ ଫ୍ରି ନମ୍ବର ହେଉଛି ଯେଉଁଟା ଦେଶର ଯେକୌଣସି ସ୍ଥାନରୁ କରିପାରିବେ, ସେଇଟା ହେଉଛି 1-800-345-0061 1-800-345-0061 ଏଇଟା ଦେଶର ଯେକୌଣସି ସ୍ଥାନରୁ କରିପାରିବେ। ଆଉ ଗୋଟେ ଲୋକାଲ ଓଡ଼ିଶା ଭିତରେ ଯଦି ଚାହିଁବେ ଲୋକମାନେ କରିବା ପାଇଁ 1929 କେବଳ ଓଡ଼ିଶା ଭିତରେ ଏଇଟା ହୋଇପାରିବ, ଏଇ ନମ୍ବରରେ ମଧ୍ୟ ଆମକୁ ସମ୍ପର୍କ କରିପାରିବେ। ତାପରେ ଯଦି କେହି ଆସିବାକୁ ଚାହିଁବେ ଏଇ ନମ୍ବରରେ ଆମକୁ ଜଣାଇଲେ ଆମେ ତାଙ୍କର ଭୁବନେଶ୍ୱରରେ ପହଞ୍ଚିବା କ୍ଷଣି ଯେଉଁଠି ପହଞ୍ଚନ୍ତୁ ଏୟାରପୋର୍ଟରେ ପହଞ୍ଚନ୍ତୁ କି ରେଲୱେ ଷ୍ଟେସନରେ ପହଞ୍ଚନ୍ତୁ ଆମର ସେଠି ଆମେ ଟିମ୍ ରଖିଛୁ, ଆମର ହେଲ୍ପ ଡେସ୍କ କରିଛୁ, ସେଇଠୁ ସେମାନେ ଆସିବା କ୍ଷଣି ଆମେ ତାଙ୍କର ତତ୍ତ୍ୱାବଧାନ ନେବୁ, ତାଙ୍କୁ ଆଣିକି ଆମ ଅଫିସରମାନଙ୍କ ସହିତ ଆମେ ଲଜିଷ୍ଟିକ୍ସ ଦେବୁ, ଆମେ ଗାଡ଼ିରେ ନେଇକି ତାଙ୍କୁ ବିଭିନ୍ନ ଯେଉଁ ହସ୍ପିଟାଲରେ ଅଛି ବଡ଼ି ସେ ହସ୍ପିଟାଲକୁ ନେଇକି ଦେଖାଇବୁ, ସେମାନଙ୍କର ସନ୍ତୁଷ୍ଟ ହେବା ପର୍ଯ୍ୟନ୍ତ ଆମେ ଯଦି କହିବେ ନାହିଁ ଏଇ ବଡ଼ି ନୁହେଁ ଆର ହସ୍ପିଟାଲରେ ଥାଇପାରେ ତାହେଲେ ସେଠିକି ଯିବାକୁ ଚାହୁଁଛୁ, ସେସବୁ କାର୍ଯ୍ୟକୁ ଆମେ କରିବୁ। ସେଥିପାଇଁ ମଧ୍ୟ ଆମେ 4 ଜଣ ଅଫିସରଙ୍କୁ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ଦେଇଛୁ, ସୁଶାନ୍ତ ମହାନ୍ତି, ରଶ୍ମିରଞ୍ଜନ ନାୟକ, ଗଙ୍ଗାଧର ସାହୁ ଆଉ ତିରୁମଲ୍ଲା ନାୟକ ଆମର ଲେବର କମିଶନ। ଏଇ 4 ଜଣ ଅଧିକାରୀଙ୍କୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦେଇଛି ଯେ ଲୋକମାନେ ଯଦି ବାହାରୁ ସମ୍ପର୍କ କରନ୍ତି ବା ଆସିକି ପହଞ୍ଚନ୍ତି ପହଞ୍ଚିବାଠୁ ଆମେ ତାଙ୍କର ଦାୟିତ୍ୱ ନେବା, ସେମାନଙ୍କୁ ସମସ୍ତ ପ୍ରକାରର ସୁବିଧା ଯୋଗାଇବା, ଯାହାଫଳରେ ତାଙ୍କର ଯେଉଁ କ୍ଷତି ତ ଯାହା ହୋଇଛି ଅନ୍ତତଃ ଏଠି ସିଏ ଆଉ ହାରାସ ଯେମିତି ନ ହେବେ। ସପୋଜ୍ ଜଣେ ବ୍ୟକ୍ତି ଆସିଲା ପରେ ସେ ଦେଖିଲେ ଯେ ତାଙ୍କ ସମ୍ପର୍କୀୟଙ୍କର ମୃତଦେହକୁ ଚିହ୍ନଟ କରିପାରିଲେ ତାଙ୍କୁ କେମିତି ନେବେ ତା ବ୍ୟବସ୍ଥା ମଧ୍ୟ ଆମେ କରିବୁ, ଆମେ ଆମ ରାଜ୍ୟର ଖର୍ଚ୍ଚରେ ତାଙ୍କୁ ମଧ୍ୟ ଡେଡ଼୍ ବଡ଼ି ପଠାଇବାର ବ୍ୟବସ୍ଥା କରିବୁ, ଏବଂ ତାଙ୍କର ଏଠି ଯେଉଁ ଲିଗାଲ ଡକୁମେଣ୍ଟ ଦରକାର ଧରନ୍ତୁ ଡେଥ୍ ସାର୍ଟିଫିକେଟ୍ଟା ଦରକାର, ତାକୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଇସ୍ୟୁ ହେବ ଯେହେତୁ ଡେଥ୍ଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ ହୋଇଛି, ସେଇ ଡେଥ୍ ସାର୍ଟିଫିକେଟ୍ ମଧ୍ୟ ଆମେ ଫାସିଲିଟେଟ୍ କରିବୁ, ଯେମିତି କାହାର ଅସୁବିଧା ନ ହୁଏ ସେମାନେ ଡେଥ୍ ସାର୍ଟିଫିକେଟ୍ ପାଇବା ପାଇଁ, କାରଣ ଏସବୁର କ୍ଲେମ୍ କରିବ ଦରକାର ପଡ଼ିବ, ବିଭିନ୍ନ କାମରେ ଲାଗିବ ଭବିଷ୍ୟତରେ। ତେଣୁ ସେଥିପାଇଁ ମଧ୍ୟ ରାଜ୍ୟ ପ୍ରଶାସନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶ ଅଛି ଯେ ଯେଉଁମାନଙ୍କର ପରିଜନମାନେ ଏଠି
इंजियोर्ड होती मृत मृत घोषित मृत मृत अच्छा समस्त प्रकार आम सुविधा जोगेदे जमी से कौन कारण से गवर्नमेंट दफ्तर एठू से दौड़े ना आम अफिसर मैंने से कमटा करेंगे आ जल्दी जल्दी कमटा करदे ये गोटे से आम लिस्ट अफ इंजियोर्ड जो मैंने अच्छा लिस्ट आम वेबसाइट देदे से लिस्ट रु लोक देखिए किए जदि तर कहीं एपर्तंत कंटाक्ट करें से जानवे जो कौ हस्पिटाल अच्छा तेणु अंत से हस्पिटाल को आसवे से हस्पिटाल सहित कंटाक्ट करेंगे आम ये टोल फ्री नंबर में कंटाक्ट कले आम से सहित से जो जो आत्मीय स्वजन जी इंजोर्ड होती हस्पिटाल एवं चिकित्सित होती आम कंटाक्ट करदेव ये वेबसाइट रु उपलब्ध हम अच्छा आपको ये करूँ सो दैट से या भितर माननीय मुख्यमंत्री आज माननीय प्रधानमंत्री सहित आलोचना करते जो से कही 1175 लोक विभिन्न केन्द्र हस्पिटाल ट्रिटमेंट होते 792 जन 793 ट्रिटमेंट ही डिस्चार्ज हो सारे आनिशी जन एवं चिकित्सित होती समस्त चिकित्सा खर्च सरकार बहन करिबे एवं तांको जो धरण चिकित्सा दरकार पड़े से चिकित्सा राज्य सरकार जोगे देबे आज आम पाखरे आम पाखु आसते कर्णाटक जने माननीय मंत्री एवं तांकर जने अधिकारी आसते से काली बालेश्वर जाते सोरो जाते विभिन्न हॉस्पिटल जाते एक्सीडेंट साइट की जाते से तमिलनाडु दुई जन माननीय मंत्री एलोंग विथ सीनियर ऑफिसर्स तीन जन पुलिस ऑफिसर मैंने भी काली आसते आज से आसी आम सहित एटी कंट्रोल रूम रे आलोचना करते जहाँ जहाँ तथ्य अच्छी आम वेबसाइट आड्रेस दे देते और हार्ड कॉपी से चाहिए आम हार्ड कॉपी देदेल तेणु से मैंने राज्य सरकार जो बर्तमान डाटाबेस कर तथ्य जोगे फिल्ड रे से निजे जा गत काली देखी कौ भाई काम चलती से बहुत सतोष व्यक्त कर आमर इमीडिएट काम है डीएनए फिंगर प्रिंटिंग से कम चली आपने का जानते कल माननीय मुख्यमंत्री प्रधानमंत्री कही आज केन्द्रु गोटे दल आसी एयरफोर्स स्वतंत्र विमान जोगे 13 जनिया गोटे टीम आसी जो बॉडी गुड़िक एम्बाल्मिंग करहब प्रिजर्वेशन से एम्बाल्मिंग करेंगे से जो फॉर्मल डिहाइड सॉल्यूशन दरकार जो केमिकल दरकार अन्यान जहाँ दरकार से जो टेक्निक स्पेसिफाइड जिनस आनी से एम्बाल्मिंग करें साय करेंगे और स्टेट फोरेंसिक साइंस लैबोरेटरी से जो पद्धति अनुसार से डीएनए नवा कामटा करेंगे सो दिस इज द लेटेस्ट नहीं नियम अनुसार अच्छी 48 घंटा भितर काली जो कही आम होम्स एसीएस होम मत जन से 72 आवर्स ना 48 आवर्स पर आम कर तेब जदि एम्बाल्मिंग करहब ताहले काहीं करवा ना जिते अधिक दिन हम कला आउ किए कौटी खबर पाइन आम वेबसाइट देवा सब करवा सत्वे भी जदि कहीं डिले होगा कौन होगा एपर्तंत ट्रेन लाइन चलनी हूँ तो काली आज चलो कि काली चलो आम जानू ताप आसाप दिन दिन लग पाए कह रही घर असुविधा थी पाए तेणु तो जो क्षेत्र में एम्बाल्मिंग करवा संभव हम ताको आम चेस्ट करूँ एम्बाल्मिंग करवा से फिगरटा से जिलापा पाखे अच्छे आम से कलेक्ट करदेबू दैट फिगर से डिटेल अच्छी आम पाखे से मैंने खाली कलेक्टर तक चिठी आज स्पष्ट भाव में फिगरटा का राति सारा से हॉस्पिटल तहसील ऑफिस से जो बाहानागा पड़िया नोसी एक्सीडेंट साइट सब फिगर को रिकनसाइल कर राति आज सका 9 ठू स्पष्ट चित्र आसला तापर तक आम आउ थे कहलु आउ थे वेरिफिकेशन कर रेलवे बाबू मैंने सहित संपर्क रख केमी 288 फिगरटा प्रथम से तेणु सबूला जना पड़े जो डबल काउंटिंग किसी से जो बस्त भितर से जगटा ट्राक रु काउंट करदे हस्पिटाल भी सेम यू काउंट करमती गोटे भूल जो येटा हो तेरे फाइनाल फिगर आज कलेक्टर आमको चिठी मध्यम जन चिठी भी आम एपलोड करदेबू दैट इज 275।
थैंक यू। हाँ अच्छा अच्छा ठीक अच्छे, जो 382 जन एवं अच्छा भितर मात्र 2 जन क्रिटिकल अच्छा, किंतु डाक्तर मानकर जहाँ कहवा कथा मुझे कथे जे से दुई जन सेमिति ये ना से डेंजर जो अवस्था अच्छे तार बाहरी आसवे और भल हबार जथेष्ट संभावना अच्छे।